ବାହାଘର ପରେ ପ୍ରଥମ ସୁଦଶା ବ୍ରତ କିପରି ପାଳନ କଲେ ତାହା ଭିଡିଓ ମାଧ୍ୟମରେ ଜଣାଇଛନ୍ତି ଅଭିନେତ୍ରୀ ସିମରନ। ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ନିଜ ଶାଶୁ ଘରେ ଅଛନ୍ତି ଅଭିନେତ୍ରୀ ସିମରନ। ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ସେ ଶାଶୁ ଘରେ କ'ଣ ସବୁ କରୁଛନ୍ତି, ତାଙ୍କ ରୋଷେଇଠୁ ଆରମ୍ଭ କରି ଘରର ସବୁ କାମ, ବାହାରକୁ ବୁଲିଯିବା ମଧ୍ୟ ସେ ସୋସିଆଲ ମିଡିଆରେ ବ୍ଲଗ ମାଧ୍ୟମରେ ଜଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ଯେ ସେ ତାଙ୍କ ବାହାଘର ପରେ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ କରିଥିଲେ। ଏହାପରେ ସେ ପ୍ରଥମ ଥର ସୁଦଶା ବ୍ରତ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ତେବେ ସୁଦଶା ବ୍ରତ କରିଛନ୍ତି ନିଜ ସ୍ୱାମୀଙ୍କ ପାଇଁ। ତେବେ ବ୍ରତ ମଧ୍ୟ ପିନ୍ଧିଛନ୍ତି, ତା ସହିତ ଶାଶୁଙ୍କ ହାତ ତିଆରି ଖାଦ୍ୟ ମଧ୍ୟ ଖାଇଛନ୍ତି, ତା ସହିତ ନିଜ ସ୍ୱାମୀଙ୍କୁ ମଧ୍ୟ ଖାଇବାକୁ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ସେ ଘରେ ଚକୁଳି ଓ ଚଟଣି ମଧ୍ୟ କରିଛନ୍ତି, ତା ସହିତ ତା ସାଙ୍ଗକୁ ଖେଞ୍ଚଡ଼ି, ଡାଲମା, ଖଟା ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରଥମ ଥର ସୁଦଶା ବ୍ରତ କରିଛନ୍ତି ଆଉ ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଛନ୍ତି ସେ କିଭଳି ଭାବରେ ସୁଦଶା ବ୍ରତ କରିଛନ୍ତି। ତେବେ ନିଜ ହାତରେ ସେ ଲକ୍ଷ୍ମୀ ପୁରାଣ ମଧ୍ୟ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଏଠି ଶାଶୁ ବନାଉଛନ୍ତି ସିମରନଙ୍କ ପାଇଁ ଚକୁଳି ପିଠା ଆଉ ସିମରନ ତାକୁ ଖାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶାଶୁଙ୍କ ହାତ ତିଆରି ପିଠା ଖାଇ ୱା ୱା କରିଛନ୍ତି ସିମରନ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ତାଙ୍କ ଶାଶୁ ସିମରନଙ୍କ ପାଇଁ ଚକୁଳି ପିଠା ବନାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସିମରନ ବର୍ତ୍ତମାନ ପାଇଁ ଚକୁଳି ଚଟଣି ଖାଇଛନ୍ତି। ତେବେ ସେ ଉପାସ କରିଛନ୍ତି, ତା ସହିତ ସେ ସାଧା ଜିନିଷ ଖାଉଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ନିଜ ଶାଶୁ ଘରେ ପ୍ରଥମ ଥର ସୁଦଶା ବ୍ରତ କରିଛନ୍ତି ସିମରନ। ତେବେ ଦର୍ଶକ ବନ୍ଧୁ, ସିମରନ ଆଉ ଜ୍ୟୋତିଙ୍କ ଯୋଡ଼ି ମସ୍ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।